ଏମିତି ଭାବରେ ଟିକି କେବେ ବନେଇକି ଖାଇଛନ୍ତି? ଏଇଟା ହେଉଛି ଆଳୁ ଟିକି। ଆଳୁରେ ମୁଁ ଏଇଟା ଟିକେ ବନେଇଛି। ଆଉ ଇଏ ବି ମାନେ ଏମିତି ସେମିତି ଟିକି ନୁହେଁ, ଇଏ ହେଉଛି ମସଲାଦାର ଟିକି। ଦେଖନ୍ତୁ କେତେ ୟମି ହେଇଛି, କେତେ ଦେଖିବାକୁ ବି ଟେଷ୍ଟି ଲାଗୁଛି ଆଉ ଖାଇଲେ ବି ବହୁତ ଟେଷ୍ଟି ହେଇଥିଲା। ତେଣୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଆଗରୁ ବି ଥରେ ବନେଇଥିଲି, କିନ୍ତୁ ମୁଁ ୟାର ରେସିପି କିଛି କରିନଥିଲି। କିନ୍ତୁ ୟାର ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନେଇଛି ରେସିପି ସହିତ। ମୁଁ କହିଲି ଚାଲ, ମୁଁ ଗୋଟେ ଥର ଟ୍ରାଏ କରିଥିଲି, ଭଲ ଲାଗିଥିଲା, ଆଉ ଗୋଟେ ଥର ତାକୁ ଟ୍ରାଏ କରିବା। ତ ଏଠି ମୁଁ ସେଥିପାଇଁ ସିଝା ଆଳୁ ନେଇଯାଇଛି। ଅଳ୍ପ ମୁଁ କରିବି, କାହିଁକିନା କେବଳ ମୁଁ ଖାଇବି। ଆଉ ଏଠି ପିଆଜ ରଖିଛି, ଆଉ କାଟିକି ଚୁନ ଚୁନ କରି ପିଆଜ ରଖିଛି, ଶୁଖିଲା ଲଙ୍କା ତିନିଟା ରଖିଛି, ଆଉ ଭୃଷୁଙ୍ଗା ପତ୍ର କିଛି ରଖିଛି, ଆଉ ରସୁଣ ତାକୁ ଗୋଟା ଛଡ଼େଇକି ରଖିଛି, ଚୋପା ଛଡ଼େଇକି ରଖିଛି। ତାପରେ ଏଇଠି ଗୋଟେ ପ୍ୟାନ୍ରେ ମୁଁ ତେଲ ନେଇଗଲି, ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ମୁଁ ସୋରିଷ ତେଲ ନେଇନି, ରିଫାଇନ୍ ତେଲ ନେଇଛି। ତାପରେ ଟିକେ ଜିରା ପକାଇଦେଲି ସେଥିରେ, ଗୋଟା ଜିରା, ଶୁଖିଲା ଲଙ୍କା ତାକୁ ପକାଇଦେଲି ଭାଜି ହେବା ପାଇଁ। ତାପରେ ଏଠି ଭୃଷୁଙ୍ଗା ପତ୍ର ଥିଲା, ତାକୁ ପକାଇଦେଲି। ସେ ଭଲ ଭାବରେ ଏବେ ଟିକେ ଫ୍ରାଏ ହେବ। ଏଇଟା ଫ୍ରାଏ ହେଇସାରିଲା ପରେ ତାପରେ ମୁଁ ଏଇଠି ପକାଇବି ପିଆଜ। କାଟିକି ରଖିଥିବା ପିଆଜ ଆଉ ରସୁଣକୁ ତାକୁ ଏଇଠି ପକାଇଦେଲି। ତା ଇଏ ବର୍ତ୍ତମାନ ଟିକେ ଲାଲ ଲାଲ ହେଲା ପରିକା ହେଇଗଲା ପରେ ତାକୁ କାଢ଼ିକି ଆମେ ଆଳୁ ସାଙ୍ଗରେ ମିଶେଇକି ଚକଟିବା। ବର୍ତ୍ତମାନ ତାକୁ ଟିକେ ଭଲ ଭାବରେ ଟିକେ ମାନେ ଭାଜିବେ, କାହିଁକିନା ବେଶୀ ସମୟ ଟିକେ ଭାଜିବାକୁ ପଡ଼ିବ। ଆଉ ଯଦି ହାଇ ଫ୍ଲେମ୍ରେ ଭାଜିବେ, ତାହେଲେ ପୋଡ଼ିଯିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ସେ ଧୀରେ ଧୀରେ ଟିକେ ଲାଲ ଲାଲ ହେବ। ଦେଖନ୍ତୁ ତା ବାସ୍ନାଟା, ମାନେ ଏଇ ଯେଉଁ ମାନେ ଭଜା ହେଉଛି ପିଆଜ, ଭୃଷୁଙ୍ଗା ପତ୍ର ଆଉ ରସୁଣ ସବୁ ମିଶେଇକି, ଶୁଖିଲା ଲଙ୍କା ହେରିକା, ତା ବାସ୍ନାଟା ବହୁତ ବଢ଼ିଆ ବାସ୍ନା ହେଉଛି। ସେ ଖାଇବା ପଛରେ, କିନ୍ତୁ ଏଇ ବାସ୍ନାଟା ବଢ଼ିଆ। ମାନେ ୟା ସାଙ୍ଗରେ ବି ତୁମେ ପଖାଳ ଭାତ ଖାଇଦେବ, ଏମିତିଆ ବାସ୍ନାଟା ତାର ହେଉଛି। ବେଶୀ ଆଳୁ ନେଇନି, ମୁଁ ଗୋଟେ ଆଳୁ ନେଇଥିଲି। ଗୋଟେ ଆଳୁ କାଟିକି ତାକୁ ସେଥିରୁ ବି ଫାଳେ ମୁଁ ଭାତ ସାଙ୍ଗରେ ଖାଇ ଦେଇଥିଲି। ଆଉ ଏଇଠି ତାକୁ ମୁଁ ଭଜା ହେଇଗଲା, ଲାଲ ଲାଲ ହେଇଗଲା, ତାକୁ ବର୍ତ୍ତମାନ କାଢ଼ିଦେଲି। ଆଉ ସାଙ୍ଗେ ସାଙ୍ଗେ ୟାକୁ ଚକଡ଼ିବେନି, କାହିଁକିନା ସାଙ୍ଗେ ସାଙ୍ଗେ ଗରମଟା କାଢ଼ିଛନ୍ତି ନା, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବେ। ମୁଁ ତାକୁ ଟିକେ ଥଣ୍ଡା ହେବା ପାଇଁ ମୁଁ ରଖିଦେଇଥିଲି ଫ୍ୟାନ୍ ତଳେ। ତାପରେ ଏଠି ଥଣ୍ଡା ହେଇଗଲା ପରେ ମୁଁ ଆଣିଲି ହେରି, ଟିକେ ହାଲକା ଟିକେ ଟିକେ ଗରମ ଥିଲା। ତାପରେ ଏଇଠି ହାଲକା ଟିକେ ମାନେ ଗରମ ମସଲା ଟିକେ, ଆଉ ଟିକେ ହଳଦୀ ଗୁଣ୍ଡ ଟିକେ, ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଛି। ଏଇଟା କମଜୋର ପେଟ ମାନେ ଯାହାର ମାନେ ଦୁର୍ବଳ ପେଟ ଥିବ, ସେମାନେ ବିଲକୁଲ ଖାଇବେନି, କାହିଁକିନା ଶୁଖିଲା ଲଙ୍କା ମୁଁ ପକେଇଛି ତିନିଟା, ବହୁତ ରାଗ ହେଇଥିଲା। ହଁ, ଖାଇବେ ଯଦି ମାନେ କଞ୍ଚା ଲଙ୍କା ପକେଇଦେବେ, ତା ବଦଳରେ କଞ୍ଚା ଲଙ୍କା ଗୋଟେ ଦୁଇଟା ଖଣ୍ଡେ ପକେଇଦେବେ, ଖାଇବେ ଆରାମରେ, କିଛି ବଢ଼ିଆ ନାହିଁ। ତାପରେ ଏଇଠି ଦେଖନ୍ତୁ, ମୁଁ ତାକୁ ସେପ୍ ଦେଇଦେଲି, ଗୋଲ ଗୋଲ ଟାଇପ୍ର ସେପ୍ ଦେଇଦେଲି। ଆପଣମାନେ ବି ସେଇ ଗୋଲ ଗୋଲ ଟାଇପ୍ର ଦେବେ କିମ୍ବା ତାକୁ ଏଗ୍ ଟାଇପ୍ର ମାନେ ବଲ୍ ବଲ୍ ଟାଇପ୍ର ବି କରିପାରିବେ। ଏଠି ମୁଁ କିନ୍ତୁ ଗୋଲ ଗୋଲ ଇଟଲି ଟାଇପ୍ର କରିଛି ମୁଁ ତାକୁ ଆଲୁ ଟିକି। ଆଉ ଏଇଟା ବହୁତ ଏତେ ଟେଷ୍ଟି ହେଇଥିଲା। ଆପଣ ଥରେ ନିଶ୍ଚୟ ଘରେ ବନେଇକି ଖାଇବେ, ପିଲାମାନଙ୍କୁ ଦେବେ। ପିଲାମାନଙ୍କୁ ଦେଲେ, ପିଲାମାନଙ୍କ ପାଇଁ କଲେ, ମୋ ପୁଅ ପାଇଁ ବି କରିଥିଲି। ଫାଷ୍ଟ ମୋ ପୁଅ ପାଇଁ କରିଥିଲି, ସେଇଟା ପୁଣି ବିନା ଲଙ୍କାରେ କରିଥିଲି, ସାଧା କରିଥିଲି। ତା ପାଇଁ ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ତାପରେ ଏଇଠି ଗୋଟେ ତ ମୁଁ ଏଇଠି ଚାରିଟା ଆଗ କରୁଛି, କାହିଁକିନା ଫାଷ୍ଟଟା ପ୍ୟାନ୍ରେ ଲାଗିଯିବ ନା, ତେଣୁ ସେଇଥିପାଇଁ ମୁଁ ଆଗ ଚାରିଟା କଲି। ମୁଁ କହିଲି ଆଗ ଚାରିଟା କରିଦିଏ, ତାପରେ ଆଉ ଚାରିଟା କରିବି। 107ଟା ହେଇଥିଲା ବୋଧେ ସବୁ ଯାକ। ମୁଁ କାଉଣ୍ଟ କରିନି ଠିକ୍ରେ, ମୋର ମନେ ନାହିଁ କାଉଣ୍ଟଟା। ଏଇଠି ବର୍ତ୍ତମାନ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି ପୁରା, କେମିତି ଲାଲ ଲାଲ ପାଚିଗଲାଣି ପୁରା। ଆଉ ଗୋଟେ ପଟ ସାଇଡ଼୍ ହେବ। ଆଉ ଗୋଟେ ପଟ ସାଇଡ଼୍ ନେଉଟି ଦେଇଛି, ସେ ପଟ ସାଇଡ଼୍ଟା ହେଇଗଲାଣି। ଏଇଠି ଆଉ ଦୁଇ ତିନିଟା ଥିଲା, ତାକୁ ମୁଁ କହିଲି ଚାଲ ଏଗୁଡ଼ାକୁ ସାଇଡ଼୍ କରିଦେଇକି ଏପଟ ସାଇଡ଼୍ରେ ତାକୁ ପକାଇଦେଲେ ସିଏ ଓହ୍ଲେଇବା ଭିତରେ ସିଏ ତାର ସେ ଗୋଟେ ପଟ ସାଇଡ଼୍ ସିଝି ଯାଇଥିବ, ମାନେ ଲାଲ ହେଇଯାଇଥିବ। ତେଣୁ ସିଏ ସିଝି ହେଇଗଲା, ହେଇ ବସିଛି, ଇଏ ହେଇଗଲାଣି ଏପଟ ସାଇଡ଼୍ଟା ଚାରିଟା ଯାକ। ତାକୁ ଆଗ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଚ୍ଛା, ଦେଖିବାକୁ ତ ଏମିତି ଲାଗୁଛି, ଖାଇବାକୁ ଭାବନ୍ତୁ କେମିତି ହେଇଥିବ। ଅବଶ୍ୟ ସବୁ ଜିନିଷ ଦେଖିବାକୁ ଯେମିତି, ଖାଇବାକୁ ସେମିତି ମଜା ନଥାଏ, କିନ୍ତୁ ଆଳୁଟା ତ ସମସ୍ତଙ୍କୁ ପ୍ରିୟ ହୋଇଥାଏ ନା। ଆଳୁଟା ତ ଆମେ ଭାତରେ ଖାଉ, ରୁଟିରେ ଖାଉ, ଭଜା କରୁ, ତରକାରୀ କରୁ, ସବୁଥିରେ, ଚିକେନ୍ ମଟନ୍ ସବୁଥିରେ ପଡ଼ିଥାଏ ଆଳୁ। ଆଉ ଏବେ ବନିଗଲା ଆଳୁ ଟିକି। ଆଜି ପାଇଁ ସାଙ୍ଗମାନେ ଏତିକି। ଆଉ ଗୋଟେ ରେସିପିରେ ପୁଣି ଦେଖାହେବ।